ହାଇ ଭିୱର୍ସ, ମୁଁ ସୁରେଶ। ମୁଁ ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଫାଇଣ୍ଡର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଆସିକି ସୋଳଣା ଓଡ଼ିଆ ରେଷ୍ଟୁରାଣ୍ଟ ପାଖରେ। ବହୁତ ଗୁଡ଼ିଏ ଆଇଟମ୍ର ବର୍ତ୍ତମାନ ଭରମାର କି ଅଛି, ତ ଆମେ ପଚାରିକି ବୁଝିବା ଦେବାଶିଷ ବାବୁଙ୍କୁ, ଯିଏକି ଷୋଳ ଓଡ଼ିଆର କ୍ୟାପ୍ଟେନ୍ ଅଛନ୍ତି। ଆଉ ଦେବାଶିଷ ବାବୁ, ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଟିକେ କହିବେ କି ଯେଉଁ ଆଇଟମ୍ ଗୁଡ଼ା ଦେଇଛନ୍ତି ତାର ନାଁ ଗୁଡ଼ା କ'ଣ ସବୁ? କ'ଣ ସାର୍? ଏଇଟା ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆଉ କମ୍ଭ କହୁଛନ୍ତି, କ୍ରାବ୍ ମସଲା, ଏ ପମ୍ପଲେଟ୍ ସୋରିଷ, ଏ ହେଉଛି ମୁଗ ଡାଲି, ଇଲିଶି ଭାପା, ଗୋଟା ଭେଟକି ଝୋଳ। ଯେଉଁ ଆଇଟମ୍ ଗୁଡ଼ା ଦେଇଛନ୍ତି ମୋତେ, ଯେଉଁ କ୍ରାବ୍ ମସଲା ହେଲା, ଭେଟି, ପମ୍ଫ୍ରେଟ୍ ସୋରିଷ, ତ ଏହାସବୁ ଆଇଟମ୍ର ଯେଉଁ ପ୍ରିପାରେସନ୍ କେଉଁଭଳି ଅଛି ଆଉ ତାର ପ୍ରାଇସ୍ ବି କେଉଁଭଳି ଅଛି, ତାଙ୍କଠୁ ବୁଝିବା ଟିକେ। ସେଇଟା ଗୋଟା ଭେଟକି ଝୋଳ ପ୍ରାଇସ୍ 200, ଏଇଟା ପତଳା ଆମ ଟମାଟୋ ପେଷ୍ଟରେ ତିଆରି ହେଇଛି, ସେଇଟା କ୍ରାମ୍ ମସଲା ମସଲା ପେଷ୍ଟରେ ହେଇଛି, ସେଇଟା ପ୍ରାଇସ୍ 280, ପମ୍ଫ୍ରେଟ୍ ସୋରିଷ ବେସରରେ ତିଆରି ହେଇଛି ପ୍ରାଇସ୍ 270, ଇଲିଶି ବାବା ଷ୍ଟିମ୍ରେ ଆମର ତିଆରି ହେଇଛି, ତା ପ୍ରାଇସ୍ 350। ଏଇଟା ହ୍ୱାଇଟ୍ ଗ୍ରେଭି? ଆଜ୍ଞା, ମଷ୍ଟାର୍ଡ ଗ୍ରେଭିରେ। ବାକି ସବୁର ପ୍ରାଇସ୍ ସେମିତି, ରାଇସ୍ ହେଲା କମ୍ବର ପ୍ରାଇସ୍ 80 rupees, ରାଇସୁ 60 rupees, ଡାଲି 60 rupees, ରାଇସ୍ 60, ଡାଲି 60, କମ୍ବର ପ୍ରାଇସ୍ 80 rupees। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସବୁ। ଚାଲନ୍ତୁ ଏବେ ଟେଷ୍ଟ କରିବା ରାଇସ୍। ରାଇସ୍ ତ ବହୁତ ବଢ଼ିଆ ଦେଖାହେଉଛି, ତା ସାଙ୍ଗରେ ମୁଗ ଡାଲି, ପ୍ଲେନ୍ ମୁଗ ଡାଲି ବୋଲି କହିଥିଲେ ଏଟାକୁ। ବିଲକୁଲ ଘରର ସ୍ୱାଦ, ଯେମିତି ଘରେ ଯେଉଁ ମୁଗ ଡାଲି ରନ୍ଧା ହୁଏ ଆମ ଘରର ରୋଷେଇ ଭଳିଆ କହିପାରିବା ଆମେ, ଯେ ଘରର ଯେଉଁ ଟେଷ୍ଟ, ସେ ଘର ରୋଷେଇର ଟେଷ୍ଟ ଆସୁଛି ଏଠିକି। ତା ସହିତ ପମ୍ଫ୍ରେଟ୍ର ବି ଟେଷ୍ଟ ନୁହେଁ ଟିକେ, ପମ୍ଫ୍ରେଟ୍ ସୋରିଷ ଝୋଳ ଯେଉଁଟା କହିଥିଲେ, ଟିକେ ସ୍ପାଇସି ଲାଗୁଛି, ବଟ୍ ସୋରିଷ ଝୋଳଟା ବହୁତ ବଢ଼ିଆ ଲାଗୁଛି। ସି ଫୁଡ଼୍ର ଟେଷ୍ଟ ହିଁ ଏମିତି ଅଲଗା ଥାଏ, ଆଉ ପମ୍ଫ୍ରେଟ୍ର ଟେଷ୍ଟ ବହୁତ ବଢ଼ିଆ ଅଛି ଏଠି। ଆମେ ଏଠି ଟୋଟାଲ କ୍ରାବ୍ଟା ତ ଖାଇପାରିବିନି, ତେଣୁ ତା'ର ଝୋଳ ଟିକେ ନେଇଛି, କାରଣ ଆମେ ଝୋଳରୁ ହିଁ ଜାଣିପାରିବା ଯେ ତରକାରୀର ଟେଷ୍ଟ କେମିତି ଅଛି। ଯେକୌଣସି ଆପଣ ଗୋଟେ ଆଇଟମ୍ ତିଆରି କରନ୍ତୁ, ଝୋଳ ପରଫେକ୍ଟ ହେଇଛି ନା, ତ ସବୁ ଜିନିଷ ଠିକ୍ ଠିକ୍ଠାକ୍ ହେଇଥିବ। ବହୁତ ବଢ଼ିଆ କ୍ରାବ୍ ମସଲାରେ କ୍ରାବ୍ର ଫ୍ଲେଭର୍ଟା ଆସୁଛି, ଖାଲି ଝୋଳଟା ନେଇକି ଟେଷ୍ଟ କରିଛି, ତା'ର କ୍ରାବ୍ର ଫ୍ଲେଭର୍ ଟୋଟାଲ ବଢ଼ିଆ ଆସୁଛି ସେଥିରେ। ଇଏ ମୋ ପାଖରେ ଅଛି ଇଲିଶି ଭାପା, ଯେଉଁଟାକି ହ୍ୱାଇଟ୍ ଗ୍ରେଭିରେ ତିଆରି ବୋଲି ସେମାନେ କହିଲେ, ହ୍ୱାଇଟ୍ ଗ୍ରେଭିର ଟେଷ୍ଟ ଆଉ ଇଲିଶି ଦୁଇଟା କମ୍ବିନେସନ୍ ଏକ୍ସିଲେଣ୍ଟ। ମୁଁ ତ ସଜେଷ୍ଟ କରିବି ଆପଣମାନେ ଏଠିକି ଆସନ୍ତୁ ଇଲିଶି, ଏସ୍ପେସିଆଲି ଇଲିଶି ଖାଇବା ପାଇଁ, ଇଲିଶି ଭାପା ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ତା ସହିତ ଆମର ଓଡ଼ିଆ ଷ୍ଟାଇଲ୍ ବଡ଼ି ଚୁରା, ପୁରା ଘରୋଇ ଷ୍ଟାଇଲ୍ ଖାଦ୍ୟ, ଆଳୁ ଭର୍ତ୍ତା, ବହୁତ ବଢ଼ିଆ ପ୍ରିପାରେସନ୍ କରୁଛନ୍ତି ଏମାନେ, କହିବାକୁ ଶବ୍ଦ ହିଁ ନାହିଁ, କାରଣ ଆପଣ ଯଦି ଏଠିକି ଆସିବେ ତ ଘରେ ଖାଇଲା ଭଳିଆ ଲାଗିବ ଆପଣଙ୍କୁ। ଏବେ ଷୋଳନା ଓଡ଼ିଆ କେତେ ବର୍ଷ ହେଲା ଚାଲିଲାଣି? ସାର୍ 10 ବର୍ଷ ହେଇଗଲାଣି। ତ ଏଇ ପର୍ଟିକୁଲାର ପ୍ଲେସ୍ରେ 10 ବର୍ଷ ଏଇଠି? ସାର୍ ବର୍ଷେ ହେଲା, ଆପଣ ସ୍କୁଲ କ୍ୟାମ୍ପସ୍ ପାଖରେ ଥିଲା 9 ବର୍ଷ, 9 ବର୍ଷ ହେଲା ସିଫ୍ଟିଂ ହେଇଯାଇଛି ଏପଟକୁ। ଷୋଳଣା ଓଡ଼ିଆର ସ୍ପେଶାଲିଟି କ'ଣ ଆପଣ? ମାଛର ସ୍ପେଶାଲିଟି ଭେଟକି ମାଛର ପତ୍ରପୋଡ଼ା ମିଳୁଛି, ଚୁଙ୍ଗୁଡ଼ି ଛେଚା ମିଳୁଛି, ମଟନ ସାଥିରେ ଆମର ଚକୁଳି ମିଳୁଛି, ଦେଶୀ ଆମର କୁକୁଡ଼ା ହେଉଛି, ବହୁତ କିଛି ସ୍ପେଶାଲ ଅଛି ମାଛରେ, ଆଉ ପମ୍ପଲେଟ୍ ମାଛର ଫ୍ରାଏ ହେବ।
ତ ଏଇସବୁ ଆପଣଙ୍କର ସ୍ପେଶାଲ ଆଟ୍ରାକ୍ସନ୍ ଯେଉଁଠିକି କଷ୍ଟମର ଆପଣଙ୍କର ଏଇ ଫିସ୍ ଏସ୍ପେସିଆଲି ଫିସ୍ ଆଇଟମ୍କୁ ଦେଖିକି ଆଟ୍ରାକ୍ଟ କରନ୍ତି। ଆଚ୍ଛା,